ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେ ରହିଯିବ? ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ରଥଯାତ୍ରା ଆସୁଛି, ତ ସେଥିପାଇଁ ଆଗତୁରା ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରଥଯାତ୍ରା। ତ ଭାଇମାନେ, ଗୋଟେ ଏବେ ଟ୍ରେଲର ଦେଖିଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, କାହିଁକିନା ମୁଁ ଟିକେ ମୋ ଭଉଣୀ ମ୍ୟାରେଜରେ ଟିକେ ବ୍ୟସ୍ତ ଥିଲି। ଏବେ ଦେଖିଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଟ୍ରେଲର। ଏବେ ଟିଜର ଦେଖିଲି, କିଛି ରିଭ୍ୟୁ ଦେଇନଥିଲି। ମୋତେ କାହିଁକି ନା କୁଆଡ଼ୁ ଟିକିଏ ଲାଗୁଛି ଏବେ କପି ଫିଲ୍ମ ଭଳିଆ। କ'ଣ ପାଇଁ ନା ବହୁତ ୟୁଟ୍ୟୁବ ରିଭ୍ୟୁ ମୁଁ ଦେଖିଲି। ସାଉଥ କୋରିଆର ଗୋଟେ ଫିଲ୍ମ ଅଛି, ଦ ଡ୍ୟୁଡ୍ ଇନ୍ ମି, କିଛିଟା ସିନ୍ ୟା ସହିତ ମାନେ ମିଶୁଛି। ମାନେ ଯେମିତି ଗୋଟେ ମିରର ସିନ୍ ଅଛି, ଯେମିତି ଗୋଟେ ମୋଟା ସିନ୍ ଅଛି, ଯେମିତି ତାପରେ ଗୋଟେ ଯେମିତି ବହୁତ କିଛି ସିନ୍ ଅଛି, ଏମିତି ମିଶୁଛି। କିନ୍ତୁ ଭାଇମାନେ, ଯେତିକି ଜଣ ରିଭ୍ୟୁ ଦେଉଛ କପି ବୋଲି, ଭାଇମାନେ, ମୁଁ କିନ୍ତୁ ଏତିକି ସିଓର, ଫିଲ୍ମ କପି ନୁହେଁ। ଦେଖ ଭାଇମାନେ, ବାହୁବଲି ବି କିଛିଟା ସିନ୍ରୁ କପି ହେଇଛି, ମାନେ କୋଉ ଫାଇଟିଂ ସିନ୍ ହଉ, କୋଉ ୱାର୍ ସିନ୍ ହଉ। ତ ଇଏ ବି ସେମିତି। ଭାଇମାନେ, ଦେଖ, ଯେହେତୁ ଆମେ ଓଡ଼ିଆ, ଆମେ ଆମ ଓଡ଼ିଆକୁ ସପୋର୍ଟ କରିବାଟା ନିହାତି ଦରକାର। ହେଲା, କପି କରୁଛନ୍ତି, ଠିକ୍ ଅଛି, ଯାହା ସେମାନେ ନିଜସ୍ୱ ବଜେଟ୍, ଭଲ ଭଲ ଷ୍ଟାର, ଯେମିତି ଯେ ଆମ ଶୈଳେନ୍ଦ୍ର, ସେ ପିଲାଟା ତ ସେମିତି ତାର ଷ୍ଟାରଡମ୍ ନାହିଁ ନା ହଲିଉଡରେ। ସେ ତାର ନିଜ ବେସ୍ ଗୋଟେ ତିଆରି କରିଛି ସେଟା। ତେଣୁ ତା ଫିଲ୍ମ ଦେଖିଲେ ଆମର ଅସୁବିଧା କ'ଣ ହେଉଛି? ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଯିଏକି ଆମର ସୁପରଷ୍ଟାର, ଆମ ନାଇଣ୍ଟିସ୍ର ହିରୋ ସିଏ। ତ କାହିଁ ଆମେ ସେ ଫିଲ୍ମ ଦେଖିବାକୁ ମନା କରିବା ଭାଇମାନେ? ତ ଗୁଡୁ ଗ୍ୟାଙ୍ଗଷ୍ଟର ଟ୍ରେଲର ମୋତେ ବହୁତ ଭଲ ଲାଗିଲା। ଶୈଳେନ୍ଦ୍ରର ଆକ୍ଟିଂ ବହୁତ ଭଲ ଲାଗିଲା। ଭାଇମାନେ, ଶୈଳେନ୍ଦ୍ର ହେଉଛି ଜିରୋରୁ ହିରୋ ହେଇଥିବା ପିଲା। ଛାଡ଼ନ୍ତୁ ଭାଇମାନେ ସେ କଥା। କପି ଫପି କରିବା ବନ୍ଦ କରନ୍ତୁ, କାହିଁକିନା ସିନ୍ କପି ଠିକ୍ ଅଛି, କିନ୍ତୁ ପୁରା ଫିଲ୍ମ କପି ନୁହେଁ। ଯଦି ବି କପି ହେଇଥିବ, କିଛି ଏପଟ ସେପଟ କରିକି କରିଥିବେ ସେମାନେ। କାହିଁ ଆମ କ'ଣ ଓଡ଼ିଆ, ଆମ ହିନ୍ଦୀ ଫିଲ୍ମ କପି ହଉନି? କପି ହଉଛି। ତଥାପି ସେମାନେ କେମିତି 405 କୋଟି ଟଙ୍କା କମାଉଛନ୍ତି? ତ ତମେ ଆମ ଓଡ଼ିଆକୁ ସପୋର୍ଟ କରିଦେଲେ କ'ଣ ହେଇଗଲା ଅସୁବିଧା? ତମେ ହିନ୍ଦୀ ଫିଲ୍ମ ଯାଉଛ ଏତେ ଟଙ୍କା ଟିକେଟ୍ କାଟି, ଓଡ଼ିଆ ଦେଖିଦେଲେ ଅସୁବିଧା କ'ଣ ହେଇଗଲା? କିଛି ତ ଅସୁବିଧା ନାହିଁ ନା। ବାସ୍ ଭାଇ, ଗୋଟେ କଥା କହିବି, ଗୁଡ୍ ଗ୍ୟାଙ୍ଗଷ୍ଟର ମୋତେ ବହୁତ ଭଲ ଲାଗିଲା ଟ୍ରେଲର। ଆପଣମାନେ ଦେଖନ୍ତୁ। ଶିବାନୀ ଅଛି, ଶୈଳେନ୍ଦ୍ର ଅଛି, ସିଦ୍ଧାନ୍ତ ମହାପାତ୍ର ଅଛି, ଆମର ଏକ୍ସ ୱାଇ ଜେଡ୍ ଏକ୍ସଟ୍ରା ଯେଉଁମାନେ କାଷ୍ଟ ଅଛନ୍ତି, ମାନେ ପିଓର ଆକ୍ଟିଂ ଭରିକି ଅଛି, ପିଓର କମେଡି ଭରିକି ଅଛି, ପିଓର ଆକ୍ସନ ଭରିକି ଅଛି। ଆଉ କ'ଣ କହିବି ଭାଇମାନେ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଟ୍ରେଲର ଟିକେ ଦେଖନ୍ତୁ, ରିଲିଜ୍ ହେବା ଡେଟ୍ ବି ଜାଣିପାରିବେ। ଯାଇକି ଫିଲ୍ମ ଟିକେ ହଲ୍ରେ ଦେଖନ୍ତୁ, ମୋ ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ, ରହିଲି।